ଆମ ସଂସ୍କୃତି ଆମ ପରମ୍ପରା ସତରେ ଭାରି ନିଆରା। ସେଥିପାଇଁ ତ ସମସ୍ତଙ୍କଠୁ ଭିନ୍ନ ଓଡ଼ିଶା ଏବଂ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଆଜି ବି ଜୀବିତ ରହିଛି କରମା ପୂଜା। ଦେଖୁନାହାନ୍ତି କେମିତି ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଆଦିବାସୀ। କରମା ପୂଜା ଅବସରରେ ସମସ୍ତେ ମସ୍କୁର। ଏହି ପରମ୍ପରାକୁ ବଜାୟ ରଖିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଆଦିବାସୀମାନେ। ଶ୍ରଦ୍ଧା ଓ ଭକ୍ତିର ସହ କରମା ପୂଜା ଧୁମ୍ଧାମ୍ରେ ପାଳନ କରିଥାନ୍ତି। ବୋଲେ ଏଇଟା ଭାଇ ଜୁତିଆ ଗୋଟେ ଉପାସ ଲେଖାଟେ, ଆଉ ଏଇଟା ମା ବହନମାନଙ୍କର ପୂଜା ଗୋଟେ। ଏଇଟା ଅଛେ କହିବେ ବୋଲେ ମାନେ ଏକାଦଶୀ କର୍ମା ଗୋଟେ ଅଛେ, ଆମର ଧାନ ଫସଲର ଗୋଟେ କର୍ମା ଅଛେ। ଏଇଟା ଗୋଟେ ଆଜ୍ଞା ଯେନ୍ ରବି ଆଜ୍ଞା ନାଇଁ କରିଛନ୍, ତାଙ୍କର ଲାଗି ସେମାନେ ଭାବିକିରି କରିଛନ୍। ଏହି ସମୟରେ ପୂଜାର୍ଚ୍ଚନା ସହ ମାଦଳ ଏବଂ ଅନ୍ୟ ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ପ୍ରଥମେ କରମା ଗଛକୁ ରୀତିନୀତି ଅନୁସାରେ ପୂଜା କରି ସେଥିରୁ ଡାଳ ଆଣି ମା କରମସାନୀଙ୍କ ପୂଜା ହେଉଥିବା ସ୍ଥାନରେ ସ୍ଥାପନ କରାଯାଇଥାଏ। ପରେ ସେହି ସ୍ଥାନରେ ରୀତିନୀତି ଅନୁସାରେ ପୂଜକ ମା କରମସାନୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଭଦ ମାସରେ ଏକାଦଶୀ ଦିନ କର୍ମାଟା ଆରମ୍ଭ ହେସି। କର୍ମା ତ ହେସି ମାନେ ଯାହାର ଛୁଆ ପିଲାନି ହେଉଥିବେ କିମ୍ବା ମାନସିକ କରୁଥିବେ, ହେଲେ ବି ଲାଭବାନ ହେସନ୍, ଧନ ସମ୍ପତ୍ତି ବି ପାଏସନ୍। ନିଧନିକେ ଧନ ଦେଲୁ ଅନ୍ଧକୁ ଗୋ ଦେଲୁ ଚକ୍ଷୁ ଦାନ ଗୋମା କରମସାନୀ। ଆଜ୍ଞା କରମସାନୀ ପୂଜା ନି ପୁତ୍ରୀକେ ପୁତ୍ର ଦେବା, ନି ଧନୀକେ ଧନ ଦେବା, ଅନ୍ଧକେ ଚକ୍ଷୁ ଦେବା, ଧନ ସମ୍ପତ୍ତି ପରିପୂର୍ଣ୍ଣ କର୍ବା, ଏଥିର୍ ଲାଗି ପୂଜା କରୁଛନ୍ତି। ଇଟା ହେଉଛେ ଈଶ୍ୱର ପାର୍ବତୀ। ଆର୍ କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ମାଦଳର ତାଳେ ତାଳେ ନାଚିବା ସହିତ କହିଛନ୍ତି ଯେ ଦଶନ୍ଧି ଧରି କୁଚିଣ୍ଡା ପଞ୍ଚମୁଖୀ ଛକଠାରେ ଚାଲିଥିବା ପୂଜାରେ ମା କରମସାନୀ ପୂଜା ସହିତ କଳାକାରକୁ ଯୋଡ଼ି ହେବାର ଏକ ପ୍ରୟାସ ଚାଲିଥାଏ। ଆଖପାଖ 30ରୁ ଅଧିକ ଗ୍ରାମର କଳାକାର ଆସି ଏଠାରେ ନିଜର କଳା ପରିବେଷଣ କରିଥାନ୍ତି। ଏ ସଂସ୍କୃତିର ଯେଉଁ ମହତ୍ତ୍ୱ ଅଛି, ଲୋକଙ୍କୁ ଯୋଡ଼ିବା, ପ୍ରକୃତିକୁ ଯୋଡ଼ିବା, ଭାବ ପ୍ରେମରେ ଯେଉଁ ଯୋଡ଼ି ହେବା, ଏବଂ ଯେଉଁମାନେ ଆଜି ଅପୁତ୍ରୀକୁ ପୁତ୍ର ଦେବ, ନିର୍ଦ୍ଧନୀକୁ ଧନ ଦେବ, ଏ ପ୍ରକାର ଯେଉଁ ଗୋଟେ ବିଶ୍ୱାସ ଅଛି, ଲୋକମାନଙ୍କ ଯେଉଁ ଗୋଟେ ବିଶ୍ୱାସ ଅଛି, ସେ ବିଶ୍ୱାସର ଯୋଡ଼ିବା ପ୍ରକ୍ରିୟାଟା ଦିନ ଦିନ କମି କମି ଯାଉଥିଲା। ସେ ଦୃଷ୍ଟିରୁ ଆମେ ପ୍ରୟାସ କଲୁ, ଏଠିକାର ଯୁବକ ଭାଇମାନେ, ଏଠିକାର ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି, ଏ ଏବଂ ସମସ୍ତଙ୍କର ସହଯୋଗରେ ମାଙ୍କର ପୂଜା ଆଜି ସୁରୁଖୁରୁରେ 14 ବର୍ଷ ଚାଲିଛି। ଆଦିବାସୀଙ୍କ ବିଭିନ୍ନ ପୂଜା ମଧ୍ୟରେ ମୁଖ୍ୟ କରମା ପୂଜା। ଏହି ପୂଜା ଆସିଲେ ଆଦିବାସୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ଉତ୍ସାହର ମାହୋଲ। କୁଚିଣ୍ଡାରୁ କ୍ୟାମେରାମ୍ୟାନ୍ ମିହିରଙ୍କ ସହ ସୌମ୍ୟରଞ୍ଜନ ଧଳକ, ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।